ଆଜିଠୁ 5 ଦିନ ପ୍ରବଳ ବର୍ଷିବ। ବିଜୁଳି, ଘଡ଼ଘଡ଼ି, ବର୍ଷା, ବଜ୍ରପାତ ନେଇ ସୂଚନା ରଖିଲା ପାଣିପାଗ କେନ୍ଦ୍ର। ଆଠ ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। 60 କିଲୋମିଟର ବେଗରେ ବହିବ ପବନ। ଝଟକା ପବନ ନେଇ ସତର୍କ ରହିବାକୁ ବିଭାଗରୁ ପରାମର୍ଶ। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହ ଛଅଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି, ଘଡ଼ଘଡ଼ି ଏବଂ ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିବ ବୋଲି ସତର୍କ ରହିବାକୁ ବିଭାଗରୁ ଜାରି ହେଲା ପରାମର୍ଶ। ଏପଟେ ଉପକୂଳରେ ବଢୁଛି ଦିନର ତାପମାତ୍ରା। ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ବୃଦ୍ଧି ପାଉଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ଭୟଙ୍କର ଗୁଳୁଗୁଳି ସାଙ୍ଗକୁ ତାତି ବୃଦ୍ଧି ପାଉଛି ଏବଂ ପାଣିପାଗ ବିଭାଗରୁ ଏସବୁ ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ କାଲି ମଧ୍ୟ ଏ ସମସ୍ତ ଜିଲ୍ଲାମାନଙ୍କରେ ଏଇଭଳି ସ୍ଥିତି ଲାଗି ରହିବ ଏବଂ ପଶ୍ଚିମ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଗୁଳୁଗୁଳି ସାଙ୍ଗକୁ ତାତି ବୃଦ୍ଧି ପାଇବା ସାଙ୍ଗକୁ ହିଟ୍ ୱେଭ୍ ନେଇ ଚେତାବନୀ ଦେଇଛି ବିଭାଗ। ଆସନ୍ତାକାଲି ମୟୂରଭଞ୍ଜ, ବୌଦ୍ଧ ଏବଂ ଝାରସୁଗୁଡ଼ାକୁ ସତର୍କ ରହିବା ପାଇଁ କୁହାଯାଇଛି। ଭୟଙ୍କର ହିଟ୍ ୱେଭ୍ର ସମ୍ଭାବନା ଥିବାରୁ ସମସ୍ତଙ୍କୁ ସତର୍କ କଲା ପାଣିପାଗ ବିଭାଗ। ଏହା ସହ ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ଗୁଳୁଗୁଳି ସାଙ୍ଗକୁ ତାତି ବୃଦ୍ଧି ପାଇବା ନେଇ ସୂଚନା ଦେଇଛି ବିଭାଗ। ତେବେ ନିଶ୍ଚୟ ନଜର ପକାନ୍ତୁ, କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍, 24 ଘଣ୍ଟାରେ କେଉଁ ସବୁ ଜିଲ୍ଲାମାନଙ୍କୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଏବଂ ଆଜି ଅପରାହ୍ନରୁ ମଧ୍ୟରାତ୍ରି ମଧ୍ୟରେ କେଉଁ ସବୁ ଜିଲ୍ଲାମାନଙ୍କୁ କାଳବୈଶାଖୀ ସତର୍କତା ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ଏହା ସହ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଜାରି କରିଛି ବଡ଼ ସୂଚନା। ମୁଁ ଆସୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସକ୍ରିୟ ହେବାରେ ଲାଗିଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆରବ ସାଗରର କିଛି ଅଧିକ ଅଞ୍ଚଳକୁ ଅଗ୍ରସର ହୋଇଛି। ସମଗ୍ର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ବଙ୍ଗୋପସାଗରରେ ଆହୁରି କିଛି ଅଧିକ ଅଂଶକୁ ଅଗ୍ରସର ହୋଇଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 25ରୁ 26 ତାରିଖ ମଧ୍ୟରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ କେରଳରେ ବର୍ଷା ସାଙ୍ଗକୁ ପ୍ରାକ୍ ମୌସୁମୀ ପ୍ରଭାବରେ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳିବ ଏବଂ 12ରୁ 13 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବା ନେଇ ସୂଚନା ରଖିଛନ୍ତି ପାଣିପାଗ ବିଜ୍ଞାନୀ। ଏନେଇ ଆକଳନ କରାଯାଇଥିବା ବେଳେ ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ପ୍ରବଳ ବିଜୁଳି, ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ଦେଖିବା ପାଇଁ ମିଳିବ। ଆଜି ରାଜ୍ୟର ଅନେକ ସ୍ଥାନକୁ କାଳବୈଶାଖୀ ଚେତାବନୀ ଜାରି ହୋଇଛି। ଆଠଟି ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଇଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଭୟଙ୍କର କାଳବୈଶାଖୀ ଜନିତ ବର୍ଷା, ବଜ୍ରପାତ, ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିବ। 60 କିଲୋମିଟର ବେଗରେ ଏସବୁ ଜିଲ୍ଲାରେ ବହିବ ପବନ। ଅପରାହ୍ନରୁ ମଧ୍ୟରାତ୍ରି ମଧ୍ୟରେ ସମସ୍ତଙ୍କୁ ଆଲର୍ଟରେ ରଖିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି, ଘଡ଼ଘଡ଼ି, ବର୍ଷା, ବଜ୍ରପାତ ଏବଂ ଅଧିକାଂଶ ସ୍ଥାନରେ ଭୟଙ୍କର ବଜ୍ରପାତ ଥିବାରୁ ସମସ୍ତଙ୍କୁ ବଜ୍ରପାତ ସମୟରେ ସତର୍କ ରହିବା ପାଇଁ କୁହାଯାଇଛି। ଏପଟେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଭୟଙ୍କର କାଳବୈଶାଖୀ ଦେଖିବା ପାଇଁ ମିଳିବ। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଜାରି ରହିବ ଏବଂ ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ସହ ବଲାଙ୍ଗୀର, ନୂଆପଡ଼ା, ସୋନପୁର ପାଇଁ ପାଣିପାଗ ବିଭାଗରୁ ସତର୍କ ରହିବା ପାଇଁ କୁହାଯାଇଛି। ଏ ସମସ୍ତ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଆଜି ଦେଖିବା ପାଇଁ ମିଳିବ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ। 24 ଘଣ୍ଟା ପାଇଁ ଏ ସମସ୍ତ ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ ବିଭାଗରୁ ପରାମର୍ଶ ଜାରି ହୋଇଛି।